ହାଏ ଫ୍ରେଣ୍ଡସ୍, ନମସ୍କାର। ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସାରା ଓଡ଼ିଶାରେ ସୁଭଦ୍ରା ଯୋଜନା ଫର୍ମ ମିଳୁଛି ପ୍ରତି ଅଙ୍ଗନବାଡ଼ିରେ ଏବଂ ପ୍ରତି ଅଙ୍ଗନବାଡ଼ିରେ ଆମେ ଯେଉଁ ଫର୍ମ ବାଣ୍ଟୁଛନ୍ତି, ତା'ର ରେଜିଷ୍ଟର କିପରି କରିବା, ଆମେ ସେ ବିଷୟରେ ଆଜି ଜାଣିବା। ଆମେ ସୁଭଦ୍ରା ଫର୍ମ ବଣ୍ଟନର ରେଜିଷ୍ଟର କଲାବେଳେ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକୁ ଲେଖି ରଖିବା। ପ୍ରଥମେ ଆମେ କ୍ରମିକ ନମ୍ବର ଦେବା, ତାପରେ ଅଙ୍ଗନବାଡ଼ି କେନ୍ଦ୍ରର ନାମ ଲେଖିବା ଏବଂ ତାପରେ ହିତାଧିକାରୀଙ୍କ ଠିକଣା ଲେଖିବା, କେଉଁଠୁ ନେଉଛନ୍ତି, ତାଙ୍କ ଗାଁ ନାଁ କ'ଣ, ଏମିତି ସବୁ ଲେଖିବା। ତା ପରିବାରର ମୁଖ୍ୟ କିଏ, ତାଙ୍କ ନାମ ଲେଖିବା। ନେକ୍ସଟ ଆମେ ହିତାଧିକାରୀଙ୍କ ନାମ ଲେଖିବା, ଆଧାର ଅନୁସାରେ ତାଙ୍କ ଜନ୍ମ ତାରିଖ ଲେଖିବା, ଆମେ ତାଙ୍କୁ କେଉଁ ତାରିଖରେ ଫର୍ମ ବଣ୍ଟନ କଲେ ସେ ଡେଟ୍ଟି ଟିପି ରଖିବା। ଲାଷ୍ଟରେ ହିତାଧିକାରୀଙ୍କୁ କହିବା ସେ ନିଜେ ସିଗ୍ନେଚର୍ କରିବେ ଏବଂ ତାଙ୍କ ଫର୍ମଟିକୁ ଅଙ୍ଗନବାଡ଼ି କେନ୍ଦ୍ରରୁ ନେବେ। ଧନ୍ୟବାଦ।